କେଉଁ ଦେଶରେ ଝିଅମାନେ ନାଲି ଚଡ଼ି ପିନ୍ଧନ୍ତି? ଉତ୍ତର ଉତ୍ତର କୋରିଆ। କେଉଁ ଦେଶରେ ବାବାଜୀମାନେ ଲଙ୍ଗଳା ହୋଇ ବୁଲନ୍ତି? ଉତ୍ତର ଜର୍ମାନୀ। ମହିଳାମାନଙ୍କର ଦୁଧକୁଣ୍ଡି କେଉଁ ସମୟରେ ଫୁଲିଥାଏ? ଉତ୍ତର ଛୁଆମାନେ କ୍ଷୀର ଖାଇଲା ପରେ। ବାଣ୍ଡରେ କେଉଁ ଫୁଲ ବାଟି ଲେପ କଲେ ବାଣ୍ଡ ଗୋରା ବର୍ଣ୍ଣ ହୋଇଥାଏ? ଉତ୍ତର ତରାଟ ଫୁଲ ରସ। କେଉଁ ତେଲ ଲଗେଇ ସେକ୍ସ କରିବା ଉଚିତ? ଉତ୍ତର ଜାପାନୀ ତୈଳ। ଉଡ଼ାଜାହାଜ ଭିତରେ ମାଇକି ଗେଁହିଲେ କ'ଣ ମିଳିଥାଏ? ଉତ୍ତର ଧନର ବର୍ଷା ହୋଇଥାଏ। ପାକିସ୍ତାନୀ ଝିଅଙ୍କୁ ଠିଆ ହୋଇ ଘେଁଇଛନ୍ତି କେଉଁ ଦେଶର ପୁଅମାନେ? ଉତ୍ତର ଆମେରିକା ଟୋକାମାନେ। କେଉଁ ଝିଅମାନଙ୍କୁ ପ୍ରତିଦିନ ଗେଁହିଲେ ମଙ୍ଗଳ ହୋଇଥାଏ? ଉତ୍ତର ଚନ୍ଦ୍ରବଦନୀ ଝିଅମାନଙ୍କୁ। କେଉଁ ରାଜ୍ୟରେ ସର୍ବାଧିକ ଲୋକ ବିଆ ତେଲ ରାନ୍ଧି ଖାଉଛନ୍ତି? ଉତ୍ତର ଗିନିରିଆ ରାଜ୍ୟରେ। କେଉଁ ହୋଟେଲରେ ଝିଅମାନଙ୍କୁ ଖାଇବାକୁ ଦେଇ ଦେହଧନ୍ଦା କରନ୍ତି? ଉତ୍ତର ହୋଟେଲ ପଥଗାମୀ। ମହିଳାମାନଙ୍କ ସେଣ୍ଟିରେ କେତେ ଅଂଶ ଖଟା ଅଂଶ ଥାଏ? ଉତ୍ତର 60% ଥାଏ।